ସକାଳୁ ଆଜି ଉଠିଥିଲି। ଜଲ୍ଦି ତ କହିପାରିବିନି ନା, କାହିଁକିନା ମୁଁ ଟିକେ କୁଢ଼ିଆଣି, ଟିକେ ଲେଟ୍ କରିକି ଉଠେ। ଆଉ ଏଠି ଉଠିବା ମାତ୍ରକେ ମୋ ମାଆର କାମ କିନ୍ତୁ ମୋ ପାଇଁ ଥୁଆ। ତାପରେ ସକାଳୁ ଆଜି ମୁଁ ମୁରୁଜ ପକାଇ ଦେଇଥିଲି, କାହିଁକି ନା ଆମ ସାଇବାବାଙ୍କର 100ତମ ବାର୍ଷିକ ଜନ୍ମଦିବସ। ମନ୍ଦିରରେ ମୁରୁଜ ପଡ଼ିବା ସହିତ ଘରେ ବି ମଧ୍ୟ ମୁରୁଜ ପଡ଼େ। ଆଉ ମୋ ମା' ବି ପକାଇ ଦେଇଥିଲା ଆମ ଘରେ। ଆଉ ସେ ଗୋଟେ ପକାଇଥିଲା, ତାକୁ ଯେହେତୁ ସମୟ ନଥିଲା, ଆଉ ସେ ମୋତେ କହିଥିଲା ସକାଳୁ ଉଠିକି ତୁ ବି ଗୋଟେ ପକାଇଦେ। ଆଉ ମୁଁ ଏଇଟା ପକାଇଥିଲି, ସେ ସେଇଟା ପକାଇଥିଲା। ଆପଣମାନେ କମେଣ୍ଟରେ କହିବେ କେଉଁଟା ଭଲ ଲାଗୁଛି। ଛୋଟ ଛୁଆଙ୍କ ସହିତ ଲାଗିବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଏଠି ତା ସହ ଟିକେ ଲାଗୁଥିଲି ବୋଲି ସେ ଖାଲି କାନ୍ଦୁଥିଲା। ତାପରେ ତାକୁ ଛାଡ଼ି ଦେଇକି ମୁଁ ଯାଇଥିଲି ଛାତ ଉପରକୁ। ଏଠି କଣ କରୁଛ ବେ? ଧାନ କାଟିତେ। ଏ ଭାଇ, ମୁଁ ଏଠି ଆସିଲି ଧାନ ଶୁଖା ହେଇଛି ଆମର ଦେଖିବାକୁ। ଏମାନେ ତାର ଏଠି ଛାତ ଉପରେ ବସିକି ମ୍ୟାଗି ଫିଷ୍ଟ କରୁଛନ୍ତି। ଆଜି ଆମର ମନ୍ଦିରରେ ହେଇଥିଲା ଭାତ, ଡାଲି, ଖଟା ଆଉ ପାଏସ ଆଉ ଘାଣ୍ଟ। ଯେଉଁମାନେ ବି ଖାଇବେ ଆସନ୍ତୁ। ମୁଁ ଜାଣିଛି ଆପଣମାନେ ଆସିପାରିବେ, ମୁଁ ଆପଣମାନେ ଖାଇଦେଉଛି ଆଉ।